ଚାଲ ଓଡ଼ିଶା ପାଇଁ ସମେତ ଚାନ୍ଦା ଦେବା ମୁଁ ବି ଦେବି ଟଙ୍କା 2 ଟଙ୍କା 5 ଟଙ୍କା 10 ଟଙ୍କା 100 ଟଙ୍କା ମୁଁ ବି 5,000 ଟଙ୍କା ଦେବି ଆଗ ବଞ୍ଚେଇବା ଭଲ କଳାକାରଟେ ମୁଖ୍ୟମନ୍ତ୍ରୀ ଏ ନାଚ ଗୀତରେ ଏତେ ପଇସା ଦେଉଛୁ ଗୋଟେ କଳାକାରଟା ବଢ଼ିଯାଉଛି ତା ପଇସାଟା ଦେଇପାରୁନ ଯଦି ମୁଖ୍ୟମନ୍ତ୍ରୀ ଦେଇ ନ ପାରୁଛନ୍ତି ଆମେ ତାର ସମସ୍ତ ଚାନ୍ଦା କରିକି ମୁଁ ଆଗ 500 ଦେଉଛି ଆରମ୍ଭ କର ଆମେ ତାକୁ ବଞ୍ଚେଇବାକୁ ଚେଷ୍ଟା କରିବା ଜଗନ୍ନାଥ ଆଲ୍ଲାହ ଯୀଶୁ ବୁଦ୍ଧଙ୍କୁ ଡାକିବା ଗୋଟେ ଭଲ କଳାକାର ଓଡ଼ିଶାର ପୋଖତ କଳାକାର କେତେ ଲୋକଙ୍କୁ ସେ ଗୋଟେ ହଁ ପିଟୁ ନନ୍ଦପରା ରାବଣ ଭଳିଆ ଚେହେରା ଥିଲା କି ଆକ୍ଟିଂ ତା ଦାଢ଼ି ତାକୁ ବଞ୍ଚେଇବା ପାଇଁ ଚାଲନ୍ତୁ ଓଡ଼ିଶା ପାଇଁ ସମସ୍ତେ ଲାଗିଯିବା ଜଗନ୍ନାଥ ଆଲ୍ଲାହ ଯୀଶୁ ବୁଦ୍ଧକୁ ପ୍ରାର୍ଥନା କରି ତାକୁ ବଞ୍ଚେଇ ଦିଅ।